ସେପଟକୁ ଯିବି କାହିଁକି ଭିଡ଼ିଓ କ'ଣ ଅସୁବିଧା କ'ଣ କାମ ଅଛି କି ଆଉ ତମେ ଯାଉନ ଓଦା ହେଇଛି ତ ସେପଟେ ଗାଧୋଇ ସେଇଗୁଡ଼ା ହଉ ଚୁଟି ପଡ଼ିବନି। ଭଲ କି ଗାଧେଇ ଭଲ ଆମେ ଗାଧେଇବୁ ଜ୍ୱର ହେଉଛି ଆଉ କିଛି ହବନି ଖୁଡିଆ କରିଦେଲୁ କି ପୁଅ ନା ଧୀରେ ଧୀରେ ଟିକେ ଖଣ୍ଡିଆ ହେଇଗଲା ସେଇଥିପାଇଁ ତ ଛୋଟ ଆଇନେଲି ଟିକେ ଆସ୍ତେ ଆସ୍ତେ କର ଟିକେ ଫୋନ୍ ପଡ଼ିବ ମା କବାଟ ଦେଇଦେ ଛୁଟି ଫୁଟ ଗୋଟେ ମୁଁ କବାଟ ଦେଇଦେଲ ଫୋନ୍ ଥୋଇଦେଇକି ଆସି ଗୁଡ଼ୁ ସେଠି ବସନି ଚୁଟି ଚୁଟି ପଡ଼ିବ ଗାଧୋଇକି ଆସିଛୁ ଯା ଖଣ୍ଡିଆ ହେଇଯାଉଛି ଆଉ ବୁଢ଼ା ଲୋକ ଆଉ ଗରମ ପାଣି କରିକି ହେଲା ଗରମ ପାଣି କରିକି ଗାଧେଇ ଦେବ ହେଲା ଭିଡ଼ିଓ ବନ୍ଦ କରିଦିଅ